হ্যালো ফ্রেন্ডস চলতে জাঁয়া ঘর কেউ দিগরে ভগবান গণেশকর মূর্তি রখিল সবু বিঘ্ন দূর হয়ে যাই থাকে প্রভু গণেশ সমৃদ্ধি ও সৌভাগ্যর দেবতা বিবেচনা করা যায় থাকে অনেক লোক নিজ নিজের মনস্কামনা পূরণপাই ଘରେ ଗଣେଶଙ୍କର ମୂର୍ତ୍ତି ସ୍ଥାପିତ କରିଥାନ୍ତି ତେବେ ଘରେ ଗଣେଶଙ୍କର ମୂର୍ତ୍ତି ରଖିବାକୁ ବହୁତ ଶୁଭ ମନାଯାଇଥାଏ ହେଲେ ପ୍ରଭୁ ଗଣେଶଙ୍କର ମୂର୍ତ୍ତି ଘରର କେଉଁ ସବୁ ସ୍ଥାନରେ କେଉଁ କାର୍ଯ୍ୟ ପୂରଣ ପାଇଁ ରଖିଲେ ଫଳାଫଳ ଶୁଭ ହୋଇଥାଏ ଚାଲନ୍ତୁ ଜାଣିବା ଏକରେ ଧଳା ରଙ୍ଗର ଗଣେଶ ମୂର୍ତ୍ତି ଅଧିକ ସୁଖ শান্তি ও সমৃদ্ধির প্রতীক রূপে বিবেচিত হয়ে থাকে কেবল ধড়া রঙর মূর্তি নয় বরং ধরা রঙর ফোটো লগাইব অত্যন্ত শুভ বলে বিবেচনা করা যাই থাকে হলে এখানে আমি কইরখিপা চাহবু গণেশঙ্গর মূর্তি ঘরের পূর্ব এবং পশ্চিম দিগার রক্ষা উচিত ঘরের পূর্ব উত্তর দিগরে গণেশঙ্গর মূর্তি স্থাপন পাই ভাল দিগ বলে মানা যাই যদি এই দিগে গণেশকর মূর্তি রক্ষা উচিত হে নাই তেবে প্রভু গণেশ মূর্তি এপরভাবে রাখত যে আপনার প্রার্থনা করুক সময় উত্তর বা পূর্ব দিগু সামনা হে দুই রাস্ত্র অনুসারে ঘরে কেবে গণেশ মূর্তি দক্ষিণ দিগক করে রক্ষা উচিত হয়েনায় ଯେଉଁ ସ୍ଥାନରେ ଭଗବାନ ଗଣେଶଙ୍କର ମୂର୍ତ୍ତି ରଖୁଛନ୍ତି ସେହି କାନ୍ଥଟି ବାଥରୁମ୍ର ହୋଇନଥିବା ଆବଶ୍ୟକ ଗଣେଶଙ୍କର ମୂର୍ତ୍ତି ଆଗରେ ଗୋଟିଏ ଛୋଟ ପାତ୍ରରେ ଚାଉଳ ରଖିବାକୁ ବହୁତ ଶୁଭ ବୋଲି କୁହାଯାଇଥାଏ ଏଥିସହ ଯଦି ଆପଣଙ୍କର ଘରେ ଗଣେଶଙ୍କର ଠିଆ ହୋଇଥିବା ମୂର୍ତ୍ତି ରଖନ୍ତି ତେବେ ଏହା ଘର ପାଇଁ ଶୁଭଦାୟକ ହୋଇଥାଏ ପ୍ରଭୁ ଗଣେଶଙ୍କର ମୂର୍ତ୍ତିକୁ ବେଡ଼୍ରୁମ୍ରେ ଭୁଲ୍ରେ ବି ରଖନ୍ତୁ ନାହିଁ ଯଦି କୌଣସି ପରିସ୍ଥିତି ଯୋଗୁଁ ଗଣେଶଙ୍କର ମୂର୍ତ୍ତିକୁ ନିଜ ବେଡ଼୍ରୁମ୍ରେ ରଖିବାକୁ ଚାହୁଁଛନ୍ତି ତାହା ରୁମ୍ର ଉତ୍ତର ପୂର୍ବ ଦିଗରେ ରଖିବା ଆପଣଙ୍କ ପାଇଁ ଭଲ ହେବ ବାସ୍ତୁ ଅନୁସାରେ ଯେପରି କୌଣସି ବ୍ୟକ୍ତିଙ୍କର ପାଦ ମୂର୍ତ୍ତି ରହୁଥିବା ଦିଗକୁ ନ ରହିବା ଉଚିତ ଯେଉଁ ବ୍ୟକ୍ତି ଏହି ସମସ୍ତ ନିୟମ ଉପରେ ଧ୍ୟାନ ରଖି ଗଣେଶ ପ୍ରଭୁଙ୍କର ମୂର୍ତ୍ତି ନିଜ ଘରେ ରଖିବ ସେହି ଘରର ଉନ୍ନତି ହୋଇବ